ଆପଣ ଜାଣିଛନ୍ତି ଯେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧର୍ମଶାଳାରେ ଆମର ରଥ ମହୋତ୍ସବ ହେବାକୁ ଯାଉଛି। ଗତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ଧର୍ମଶାଳାବାସୀଙ୍କର ସହଯୋଗରେ ରଥଯାତ୍ରା ସମ୍ପନ୍ନ ହୋଇଥିଲା। ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ନିବେଦନ କରୁଛି, କାଲିର ଆମର ରଥଯାତ୍ରା ଠିକ୍ ଟାଇମ୍ରେ ଆମର ରଥ ଆରମ୍ଭ ହେବ, ପ୍ରଶାସନ ସାହାଯ୍ୟରେ ରଥ ଚାଲିବ ଏବଂ ଧର୍ମଶାଳାର ସମସ୍ତ ଅଧିବାସୀଙ୍କୁ ମୁଁ ନିବେଦନ କରୁଛି ସେମାନେ ଶାନ୍ତି ଶୃଙ୍ଖଳାର ସହିତ ରଥ ଟାଣନ୍ତୁ ଏବଂ ଏହି ରଥ ମହୋତ୍ସବ ଯେଉଁ ସାତ ଦିନ ମାଉସୀମା ମନ୍ଦିର ଏବଂ ରଥ ଜଗନ୍ନାଥଙ୍କ ନିଜ ତାଙ୍କର ଯାହା ସଂସ୍କୃତି ପରମ୍ପରା ଅଛି ସେ ସଂସ୍କୃତି ପରମ୍ପରାରେ ଭାଗ ନିଅନ୍ତୁ। ପ୍ରତିବର୍ଷ ରଥ ଏ ଧର୍ମଶାଳା ଥାନା ତରଫରୁ ଆଉ ଦୁଇଟା କମିଟି ମଧ୍ୟ ଆମର ଅଛି, ମୁନ୍ସିମେଳନ କମିଟି ଆଉ ଦେଉଳି ଜଗନ୍ନାଥ କମିଟି। ଏ ମୁନ୍ସିମେଳନ ଦେଉଳି ଜଗନ୍ନାଥ କମିଟିର ସମନ୍ୱୟ ରକ୍ଷା କରି ଧର୍ମଶାଳା ଥାନାର ତରଫରୁ ରଥ ଆୟୋଜନ କରାଯାଏ। ନିବେଦନ କରୁଛି ସମସ୍ତେ ରଥକୁ ଆସନ୍ତୁ ଏବଂ ରଥ ଟାଣନ୍ତୁ ଏବଂ ଧର୍ମଶାଳାବାସୀଙ୍କର ସହଯୋଗରେ ଯେମିତି ରଥ ଚାଲିଛି, ଗତ ବର୍ଷ ଯେମିତି ଚାଲିଥିଲା ଏ ବର୍ଷ ମଧ୍ୟ ଚାଲିବ। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଧର୍ମଶାଳାବାସୀଙ୍କୁ ନିବେଦନ କରୁଛି ସମସ୍ତେ ଆସିକି ଭକ୍ତିର ସହିତ ଆମ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କର ରଥର ନିଜକୁ ଉତ୍ସର୍ଗୀକୃତ କରନ୍ତୁ।